ପୁରୀ ଯିବା ପାଇଁ ଇଚ୍ଛା ହେଲା, ହେଲେ ଟ୍ରେନରେ ଭାରି ଫାଙ୍କା ଥିଲା। ସମସ୍ତେ ମନେ ଖୁସିରେ ଡେଉଁଥିଲେ, ହେଲେ ତା ଭିତରେ ଜଣେ ନୀରବରେ ବସି କ'ଣ ଗୋଟେ ଭାବୁଥିଲା। ଆଉ ସମୁଦ୍ରର ଢେଉ ତା ଦେହକୁ ବାରମ୍ବାର ସ୍ପର୍ଶ କରୁଥିଲା। ସିଏ ଆଉ କେହି ନୁହେଁ, ସିଏ ଆମ ନାଲୁ। ସମୁଦ୍ର କୂଳରେ ବୁଲୁ ବୁଲୁ ମୁଁ ଜଣକୁ ପଚାରିଲି, ଭାଇ ଏତେ ଭିଡ଼ କ'ଣ ପାଇଁ? ଆଉ ସିଏ ମୋତେ ନୀରବରେ ଉତ୍ତର ଦେଲା, କଇଁଛମାନଙ୍କର ଅଣ୍ଡା ଦିଆ ଟାଇମ୍ ଚାଲିଛି। ଅଣ୍ଡା ଯେମିତି ନ ଫାଟିବ ସମସ୍ତେ ସମସ୍ତେ ସାହାଯ୍ୟ କରୁଥିଲେ। ଆଉ ଜଣେ କାମ ସାରି ସମୁଦ୍ରକୁ ଫେରିଯିବ ବୋଲି ସେଲ୍ଫି ନେଉଥିଲା। ଜଣେ ଜେଜେ ତାଙ୍କର 2 ନାତିକୁ ନେଇ ସମୁଦ୍ରରେ ବୁଡ଼ ପକାଇବାକୁ ନେଉଥିଲେ, ଆଉ 2 ନାତି ଜଣକ ଡରି ଡରି ଯାଉଥିଲେ।